ହ୍ୟାଲୋ ଫ୍ରେଣ୍ଡସ୍, ଆସିଗଲା କାଳିଆ ଯୋଜନା ହିତାଧିକାରୀଙ୍କ ପାଇଁ ଖୁସି ଖବର। ବହୁତ ଜଲ୍ଦି ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ବହୁତ ଦିନ ପରେ ହେବ ଅପେକ୍ଷାର ଅନ୍ତ। ଏହି ଦିନଠାରୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ମିଳିବ। ତେବେ କେବେଠାରୁ ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା, ଓଡ଼ିଶା ସରକାର କେତେ ଟଙ୍କା ଚାଷୀ ଭାଇମାନଙ୍କୁ ଦେବେ ଏବଂ କେତେ ଚାଷୀ ଭାଇ ଉପକୃତ ହେବେ ଏହି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା, ତ ଫ୍ରେଣ୍ଡ, ସମସ୍ତ ପ୍ରଶ୍ନର ଉତ୍ତର ଆପଣ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତେବେ ଏହି ଭିଡ଼ିଓରେ ଡିଟେଲ୍ସ ବୁଝେଇ ଦେଇଛି କେବେ ଏବଂ କେତେ ଟଙ୍କା କାଳିଆ ଯୋଜନାରେ ମିଳିବାକୁ ଯାଉଛି। ଏଣୁକରି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟିଆ ଅନୁରୋଧ। ଚ୍ୟାନେଲକୁ ଯଦି ଆପଣ ପ୍ରଥମ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ଡେରି ନକରି ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା, ଜାଣିନେବା ଯେ କାଳିଆ ଯୋଜନାରେ ଟଙ୍କା କେବେଠାରୁ ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ନିଶ୍ଚିତ, ରିସେଣ୍ଟଲି ପିଏମ୍ କିଷାନ ଯୋଜନାରେ ଦଶମ କିସ୍ତି ଟଙ୍କା ମିଳିସାରିଛି, ଯାହାକି ଆମ କେନ୍ଦ୍ର ସରକାରଙ୍କ ତରଫରୁ ଏବଂ ଏହି କାଳିଆ ଯୋଜନାଟି ମିଳୁଛି ଆମ ରାଜ୍ୟ ସରକାରଙ୍କ ତରଫରୁ। ତ ଫ୍ରେଣ୍ଡସ୍, କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନ ଟଙ୍କା ମିଳିସାରିଛି, ତେଣୁ ଅପେକ୍ଷା ରହିଛି ଯେ କେବେ ମିଳିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି ଯେ ବହୁତ ଜଲ୍ଦି ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା, କାରଣ ବହୁତ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ବି ଅଛନ୍ତି ଯେଉଁମାନେ ଅଯୋଗ୍ୟ ହିତାଧିକାରୀ। ଯଦି ଆପଣ ଜଣେ କାଳିଆ ଯୋଜନାର ଯୋଗ୍ୟ ଚାଷୀ ଭାଇ, ତେବେ ଆମକୁ କମେଣ୍ଟରେ ୟେସ୍ ଲେଖିକି ଜଣାନ୍ତୁ। ତା ସହିତ ଆପଣ କାଳିଆ ଯୋଜନାରେ କେତୋଟି କିସ୍ତି ପାଇଛନ୍ତି, ତାହା ମଧ୍ୟ କମେଣ୍ଟ କରି ଜଣାଇବେ, କାରଣ ବହୁତ ଜଣ ଅଯୋଗ୍ୟ ହିତାଧିକାରୀ ଚାଷୀ ଭାଇମାନେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ପାଇବେ ନାହିଁ। ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ଚାଷୀ ଭାଇ, ତେବେ ଆପଣଙ୍କ ଆକାଉଣ୍ଟକୁ ଆସିବ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା। ତ ଫ୍ରେଣ୍ଡସ୍, ଧନ୍ୟବାଦ।